ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଆଜି ଏଇ ବ୍ଲଗ୍ଟି ହେଉଛି ସଣ୍ଡେର। ଦେଖନ୍ତୁ, ସଣ୍ଡେରେ ମୁମ୍ବାଇରେ ବହୁତ ହି ବର୍ଷା ହେଉଥିଲା ସାଙ୍ଗମାନେ, କୁହନ୍ତୁନି। ବହୁତ ହି ଥଣ୍ଡା ବି ଲାଗୁଥିଲା। ଏତେ ବର୍ଷା ମାନେ ଆଉ କହିହେବନି, ବହୁତ ବର୍ଷା। ତ ଆଗକୁ ଦଶହରା ପୂଜା ଆସୁଛି, ସେଥିପାଇଁ ଆମେ ସକାଳୁ ଆଜି ପୁରା ଘର କ୍ଲିନିଂରେ ଲାଗି ଯାଇଥିଲୁ, ହଜବେଣ୍ଡ ଆଣ୍ଡ ୱାଇଫ୍। ତାପରେ ଦେଖନ୍ତୁ, ଆଜି ତ ଆମେ ଟିଫିନ୍ ବନେଇ ନଥିଲୁ। ଯେହେତୁ ଆଜି ସଣ୍ଡେ, कुछ तो ସ୍ପେଶାଲ बनता ही है ना यार। ସେଥିପାଇଁ ମୁଁ ଆଜି ମସରୁମ୍ର ଫ୍ରାଇଡ୍ ରାଇସ୍ ବନେଇଥିଲି ଆଉ ଏପଟେ ମସରୁମ୍ର ଫ୍ରାଇ ଆଉ ଆଳୁ ଭଜା ବନେଇଥିଲି। ଏଇ ଦୁଇଟା ବନେଇ ଦେଇଥିଲି। ତ ସେତିକି ଭିତରେ ଆମମାନେ ସବୁ ଏଇଠି ଲଞ୍ଚ ଏନ୍ଜୟ କରିସାରିଲୁ। ଦେଖନ୍ତୁ, ଲଞ୍ଚ ଏନ୍ଜୟ କରିସାରିଲା ପରେ ମୋ ହଜବେଣ୍ଡ ଏଇଠି ସୀତାଫଳ ଆଣିଥିଲେ। ତାଙ୍କୁ ସୀତାଫଳ ବହୁତ ହି ପସନ୍ଦ, ସେଥିପାଇଁ ସେ ସୀତାଫଳ ଆଣିଥିଲେ। ତ ମୋତେ ବି ଅଫର୍ କରିଥିଲେ, ତ ମୁଁ ବି ଖାଇଲି। ସେଇଟା ସବୁ ଖାଇସାରିଲା ପରେ ଆମମାନେ ଏବେ ମୁଭି ଦେଖୁଥିଲୁ। ଦେଖନ୍ତୁ, ଘରେ ରହିକି, ଯାହା ତ ବର୍ଷା ହେଉଛି ସାଙ୍ଗମାନେ, ବାହାରକୁ ତ ଯାଇ ହେବନି, ସେଥିପାଇଁ ଘରେ ରହିକି ଆଜି ମୁଭି ଦେଖୁଥିଲୁ। ମୁଭିଟା ଜଷ୍ଟ ଷ୍ଟାର୍ଟ ହେଇଛି କି ନାହିଁ, ଆମମାନଙ୍କୁ ଅଧା ହେଲା, ତ ସେଥି ଭିତରେ ଆମମାନଙ୍କୁ ବହୁତ ନିଦ ଲାଗିଲା। ତ ଆମମାନେ ସବୁ ଶୋଇ ପଡ଼ିଲୁ ଏତେ ଥଣ୍ଡାରେ। ତାପରେ ସନ୍ଧ୍ୟା ହେଲା ବେଳକୁ ମୋ ହଜବେଣ୍ଡ ଆଜି ଆଣି ଦେଇଥିଲେ ବ୍ରେଡ୍ ପକୋଡ଼ା ଆଉ ମୁମ୍ବାଇର ସ୍ପେଶାଲ ବଡ଼ାପାव। ତ ଆମ ଦି ଝିଅ ବଡ଼ାପାव ଖାଇଲେ ଆଉ ମୁଁ ବ୍ରେଡ୍ ପକୋଡ଼ା ଖାଇଲି। ହଜବେଣ୍ଡ କିଛି ଖାଇଲେନି, କାରଣ ତାଙ୍କ ପେଟ ଭଲ ନାହିଁ, ତ ସେ କିଛି ଖାଇଲେନି। ତାପରେ ଆମମାନେ ସବୁ ବସିକି ଏମିତି ମୁଭି ଏନ୍ଜୟ କଲା ବେଳକୁ ମୁଁ ସଳିତାଟା ଏମିତି ଛିଣ୍ଡେଇକି ରଖିଥିଲି, କାରଣ ସପ୍ତାହ ଭିତରେ ଏଇଗୁଡ଼ାକ ଯଦି କରିଦେଇଥିବା ମାନେ ଜଲ୍ଦି ସେ ପୂଜା ହେଇଯିବ। ତାପରେ ଝିଅମାନେ ରେଡ଼ି ହେଇଗଲେଣି ଦାଣ୍ଡିଆ ଖେଳିବା ପାଇଁ। ତ ହଜବେଣ୍ଡ ଆଉ ଦି ଝିଅ ମିଶିକି ଗଲେ ଦାଣ୍ଡିଆ ଖେଳିବା ପାଇଁ। ତ ତାପରେ ମୁଁ ଗଲିନି, କାରଣ ମୋତେ ଆଜି ଗୋଟେ ଡ୍ରେସ୍ର କଟିଂ କରିବାର ଥିଲା। ବହୁତ ଦିନ ହେଲାଣି ଡ୍ରେସ୍ଟା କିଣିକି ଆଣିଛି, କିନ୍ତୁ କଟିଂ ହିଁ କରୁନଥିଲି। ସେଥିପାଇଁ ମୁଁ ଆଜି ରହିଗଲି। ଆଜି ରହିକି ଯେମିତି ବି ହେଲେ ଡ୍ରେସ୍ଟା କଟିଂ କରିଦେବି। ଡ୍ରେସ୍ଟା ଯଦି କଟିଂ କରିଦେବି, କେତେବେଳେ ବି ହେଲେ ସେଇଟା ସିଲେଇ ହେଇଯିବ। ସିଲେଇ ହେଲା ପରେ ଆର ଓଭରଅଲ୍ ଲୁକ୍ କେମିତି ଆସିଲା, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଦେଖନ୍ତୁ, ମୋ ଝିଅମାନେ ଏବେ ଦାଣ୍ଡିଆରେ ବହୁତ ହି ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଛୋଟ ସି ଭିଡ଼ିଓ ମୁଁ ଏଇଠି ଅଫର୍ କରୁଛି। ଦେଖନ୍ତୁ, ଆଜି ଝିଅମାନଙ୍କୁ କୌଣସି କଷ୍ଟ୍ୟୁମ୍ ତ ମୁଁ ପିନ୍ଧିନଥିଲି। ସେମାନେ ନର୍ମାଲ ଡ୍ରେସ୍ ପିନ୍ଧିକି ହିଁ ଦାଣ୍ଡିଆ ଖେଳିବା ପାଇଁ ଯାଇଥିଲେ। ଦାଣ୍ଡିଆ ଖେଳିକି ଆସିଲା ବେଳକୁ ମୁଁ ଘରେ ବନେଇ ଦେଇଥିଲି ଜୁଆଣି ରାଇସ୍। ତ ପିଲାମାନେ, ଆମେ ସବୁ ମିଶିକି ଜୁଆଣି ରାଇସ୍ ଏନ୍ଜୟ କଲୁ। ଆଜିର ବ୍ଲଗ୍ଟି ବସ୍ ଏତିକି ଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।